ମୁଁ ବୁଝିପାରୁନି ଯେ ରାଜ୍ୟରେ କି ପ୍ରକାର ଶାସନ ଚାଲିଛି। ଶିକ୍ଷାର ମାନଦଣ୍ଡକୁ ଆପଣ କ'ଣ କରିଛନ୍ତି? ସେ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ପାଞ୍ଚ ସାତ କ୍ଲାସ ଆଠ କ୍ଲାସର ପିଲା ସାମାନ୍ୟ ମାଂସାଙ୍କ କରିପାରୁନାହାନ୍ତି। ପଦଟିଏ ତାଙ୍କ ନାଁରେ ଗୋଟେ ବାକ୍ୟ ଠିକ୍ସେ ଗଠନ କରିପାରୁନାହାନ୍ତି। ଆପଣ ଶିକ୍ଷାକୁ ନେଇକି ସେଇ ଅବସ୍ଥାରେ ପକାଇଛନ୍ତି। ଓଲଟା ପୁଣି ଶିକ୍ଷକମାନେ ଯେଉଁମାନେ ରିଟାୟାର କଲେ ତାଙ୍କୁ ସମ୍ମାନ ଦେବା ଜାଗାରେ, ତାଙ୍କ ଘରେ ନେଇକି ପେନ୍ସନ୍ ଦେବା ଜାଗାରେ ଆପଣ କହୁଛନ୍ତି ସିଏ ଆସିକିରି ଆପଣଙ୍କ ଆଗରେ ଆଣ୍ଠୁ ମାଡ଼ିକି ଠିଆ ହେବେ। ଏଇଥିପାଇଁ ବୋଧେ ରାଜ୍ୟ ସରକାର ନିଜ ହାତକୁ ବିଶ୍ୱବିଦ୍ୟାଳୟମାନଙ୍କର ଶାସନକୁ ନେଇଛନ୍ତି। ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ ଯେତେବେଳେ କ୍ଷୁର୍ଣ୍ଣ କଲେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲୁ, କିନ୍ତୁ ଆଜି ଏବେ ଜଣାପଡ଼ୁଛି କ'ଣ ଉଦ୍ଦେଶ୍ୟ ତାଙ୍କର ଥିଲା। ସିନିୟର ସିଟିଜେନ୍ମାନଙ୍କୁ, ପ୍ରଫେସରମାନଙ୍କୁ, ୟୁନିଭର୍ସିଟିର ଶିକ୍ଷକମାନଙ୍କୁ, ଟିଚିଂ ଷ୍ଟାଫ୍ମାନଙ୍କୁ ଅପମାନିତ କରିବା ହେଉଛି ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ। ତାଙ୍କୁ ବେଜିତ କରିବା ଏଇ ବୁଢ଼ା ଖରାରେ କରୋନା ସମୟରେ ସେମାନେ ଆସିକି ଠିଆ ହେବେ, କିଏ ଦେଉଛି ଏଭଳି ବୁଦ୍ଧି ରାଜ୍ୟ ସରକାରଙ୍କୁ ମୁଁ ଭାବିପାରୁନାହିଁ। କିନ୍ତୁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଓଡ଼ିଶାର ଶିକ୍ଷକମାନଙ୍କୁ, ଓଡ଼ିଆ ଜାତି ବିରୁଦ୍ଧରେ ତ ବିରାଟ ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ସ୍ପେସିଫିକାଲି ଯେଉଁମାନେ ସମାଜ ଗଠନ କରନ୍ତି, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ଯେଉଁମାନେ ସମାଜରେ ଓପିନିଅନ୍ ମେକର୍ସ ଆଉ ଓପିନିଅନ୍ ମେକର୍ ଯେଉଁମାନେ ତିଆରି କରନ୍ତି, ଯେଉଁମାନେ ଡାକ୍ତର ଇଞ୍ଜିନିୟର ପ୍ରଫେସର ତିଆରି କରନ୍ତି, ସେଇ ବର୍ଗକୁ ରାଜ୍ୟ ସରକାର ଇଏ ଯେଉଁ ହ୍ୟୁମିଲିଏଟ୍ କରୁଛନ୍ତି, ଅପମାନିତ କରୁଛନ୍ତି, ୟାକୁ କେବେ ବି ଇଏ ଗ୍ରହଣୀୟ ନୁହେଁ, ୟାକୁ ଆମେ ଗ୍ରହଣ ବି କରିବୁ ନାହିଁ। ଆଉ ଇଏ ବେଆଇନ ମଧ୍ୟ ଯେଉଁ ସରକାର ଚିଠି ଲେଖିଛନ୍ତି, ଯେଉଁ ଶିକ୍ଷା ବିଭାଗ ଏଇ ଚିଠି ଲେଖିଛି, ତାଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବା କଥା। କାରଣ ସିଧାସଳଖ କୋର୍ଟ କହିଛି ଯେ ପେନ୍ସନ୍ କାହାର ବନ୍ଦ କରିପାରିବେ ନାହିଁ। ପେନ୍ସନ୍ ହେଉଛି ଗୋଟେ ଲାଇଭଲିହୁଡ଼, ଯେଉଁଟାକି ସମ୍ବିଧାନର ଧାରା 21ରେ ସ୍ପଷ୍ଟ ଭାବରେ ଅଛି। ଜଣେ ବ୍ୟକ୍ତିର ଲାଇଭଲିହୁଡ଼ ଆପଣ ବନ୍ଦ କରିପାରିବେ ନାହିଁ, ତା'ର ଜୀବନ ଆଉ ଜୀବିକା ପ୍ରତି ତା'ର ଯେଉଁ ଅଧିକାର ରହିଛି ସିଏ ଅକ୍ଷୁର୍ଣ୍ଣ ରହିବା ଉଚିତ। ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ କେମିତି ଅକ୍ଷୁର୍ଣ୍ଣ ରହିବ, ସମ୍ମାନରେ କେମିତି ବ୍ୟକ୍ତି ବଞ୍ଚିବ ସେଇଟା ଦେଖିବେ, ନାହିଁ କି ପେନ୍ସନ୍ ବନ୍ଦ କରିବାର ଧମକ ଦେବେ। ଆପଣ ନାଲି ଆଖି ଦେଖାଉଛନ୍ତି ଟିଚରମାନଙ୍କୁ, ଆଉ କେତେ ତଳକୁ ଏ ସରକାର ଖସି ଯାଇପାରିବ? ତୁରନ୍ତ ରାଜ୍ୟ ସରକାର ଏଇ ଯେଉଁ ଦେଇଛନ୍ତି ଚିଠି ତାକୁ ୱିଥଡ୍ର କରନ୍ତୁ, ଶିକ୍ଷକ ସମାଜ ଆଗରେ କ୍ଷମା ମାଗନ୍ତୁ, ସର୍ଭେ କରନ୍ତୁ କେତେ ଶିକ୍ଷକଙ୍କୁ ପେନ୍ସନ୍ ଦିଆଯାଉଛି, କେଉଁ ପେନ୍ସନ୍ ଠିକ୍ରେ ଦିଆହେଉଛି, ଯଦି କେଉଁଠି ଭୁଲ ତ୍ରୁଟି ଅଛି ତାକୁ କେମିତି ସଂଶୋଧନ କରାଯିବ ତାର ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଏଭଳି ଯେଉଁ ଚିଠି, ଏଭଳି ଅରୁଚିକର ଅମାନବୀୟ ମନ୍ତବ୍ୟରୁ ନିବୃତ ରୁହନ୍ତୁ ରାଜ୍ୟ ସରକାର। ଓଡ଼ିଶାବାସୀ ଦେଖୁଛନ୍ତି ସବୁ, ଓଡ଼ିଆ ଜାତି ସଦ୍ଭାବନାରେ ବିଶ୍ୱାସ କରେ। ଏଭଳି ଯେଉଁ ଟିଚରମାନଙ୍କୁ ଆପଣ ଶତ୍ରୁ ଭଳିଆ ଟ୍ରିଟ୍ କରି ତାଙ୍କୁ ଧମକ ଦେଉଛନ୍ତି ଯେ ପର୍ସନାଲ ଆପିୟରାନ୍ସ କର, ବ୍ୟକ୍ତିଗତ ଭାବରେ ଆସିକିରି ଏଇଠି ଆମ ଆଗରେ ଦସ୍ତଖତ କର, ନହେଲେ ତୁମ ପେନ୍ସନ୍ ବନ୍ଦ କରିଦେବୁ, ଇଏ ଓଡ଼ିଆ ଜାତିର ଯେଉଁ ସଦ୍ଭାବନା ଭାବର ପରିପନ୍ଥୀ। ଏଇଟା କଣ୍ଟ୍ରୋଲର ଫାଇନାନ୍ସଙ୍କ ଚିଠି, ୟା ଏଥିରେ କିନ୍ତୁ ଉଲ୍ଲେଖ ହେଇଛି ଯେ ରାଜ୍ୟ ସରକାର ଲେଖିଥିଲେ, ସବୁ ୟୁନିଭର୍ସିଟିକୁ ଲେଖିଛନ୍ତି, ନମ୍ବର ଫମ୍ବର ପଡ଼ିକି ସବୁ ଅଛି, ମୁଁ ଦେଇବି ଆପଣଙ୍କୁ।